वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
পাখে রই এ মানুষ পাপ পুণ্য যা করাই সব দেখুছ তুমি পাখে পাখে রই এ মানুষ পাপ পুণ্য যা করাই করি করাউছ সব সব তা তোমার করি করাউছ সব সব তা তোমার আমার সাগর তুমি তুমি জননী আমার আহা কি মা তুমি জগতর তাহা ধর কহিকি পারিব তোতে কাহাকু কন্দাই কাহি কাহাকু হসা चरणों में तेरे माँ देना अर्जी पैर देना या ना देना मैया ये तुम्हारी मर्जी अपना काम है चरणों में तेरे माँ देना अर्जी पैर देना या ना देना मैया ये तुम्हारी मर्जी कुएं के प्यासे आते जाते रहेंगे दुखी दुखड़े मसीहा को सुनाते रहेंगे कोई तुझसे भवानी माँ जायदाद मांगेगा कोई पलड़ा फलके माँ औलाद मांगेगा जैसी जिसकी तमन्ना होगी देगा अर्जी खैर देना या न देना मैया ये तुम्हारी मर्जी अपना काम है चरणों में तेरे माँ देना अर्जी खैर देना या न देना मैया ये तुम्हारी मर्जी द्वार से कई ऊंची शान चाहेंगे दान करने को महादानी दान चाहेंगे
कुछ तुझसे मवर सीधा सादा मांगेंगे, कुछ अपनी औकात से भी ज्यादा मांगेंगे। जैसे जिसकी तलब होगी देगा अर्जी, हर देना या ना देना मैया ये तुम्हारी मर्जी, अपना काम है चलो मैं तेरी माँ देना अर्जी। खैर देना या ना देना मैया ये तुम्हारी मर्जी। किसे क्या कब देना ये तो तू ही जाने है, तेरी शक्ति को दुनिया सारी ही माने है। भक्ति भाव से जिसने तेरा नाम लिया है, तूने गिरते हुए को आकर थाम लिया है। समझ होगी जैसे भी जिसकी देगा अर्जी, हर देना या ना देना मैया ये तुम्हारी मर्जी, अपना काम है चरणों में तेरे देना अर्जी। खैर देना या ना देना मैया ये तुम्हारी मर्जी, खैर देना या ना देना मैया ये तुम्हारी मर्जी, खैर देना या ना देना मैया ये तुम्हारी मर्जी।
Hello.
जनार्दन नमस्ते अस्य श्रीकाख्य मुसुमंद्रश्च नारदस्य निवृच्छन्द आश्रय मुसुमहोदेवता श्वेत सप्सपा मंत्रण विनियोग ओं क्यों ओं क्यों ओं क्यों रुद्रवीर महाविष्णु धुरंधर सर्वतो मुख नृसिंहभूषणमुख्यमुपलसावरिन्द्रयुपेनोपाप्यते प्रणुतमेऽग्निना सरस्वती नर्मदे सिंह कावेरी चले क्षेत्रगया गंगा प्रभासा पुष्कराणि च एतानि पुण्यतीर्थानि रुद्राभिष संकल्पकाले भवन्त्यः विष्णुं प्रार्थयेत् ॐ विष्णुर्विष्णुर्विष्णुर्प्रसन्नवदनभ्यायत् सर्वविघ्नोपशन्तये स्मृतेः सकलकल्याणं भाजनं यत्रजायते पुरुसन्तमजन्नित्यं व्रजामि शरणं हरिं शङ्खचक्रगदापाणि द्वारकानिलयच्युता गोविन्दः पुण्डरीकक्ष रक्षमं शरणं गतः ॐ विष्णुर्विष्णुर्विष्णुः आद्यः एकादश्यां महापुण्यतिथौ आदित्यवासनिहितायाम् Need it.
Thank you.
ಸ್ವರೂಪ ಮನೆಯ ಗಂಭೀರ
ಪೂಜಾಯ ನಮಃ ಶ್ರೀ ನಮಃ ಭಗವತ್ಯೈ ನಮಃ ಯಥಾಶ ಕನ್ಯಾಯ ಪ್ರತ್ಯಂಚಿತ ವಸುಧರತಾಭ್ಯೋ ನಮಃ ನಮಃ ಹುಯಾನತ್ರ ಆಗಚ್ಚತ ಇಹಾಗಚ್ಚೇ ತಿಷ್ಠ ನಮ ಪೂಜಾಂ ಗೃಹಾಣಂ ನಮಃ ನಮಃ ಸಂಸ್ಥಾಪನಂ ಸನ್ನಿಧಾನಂ ಸನ್ನಿರೋಧನಂ ಸಮಹುಕರಣಂ ಅವಬಂಧನಂ ତ୍ରୁଟିପୂର୍ଣ୍ଣ ହେଇଗଲାଣି ସେଠି ଆଉ ପିତୃଲୋକ ଆସିବାର ପ୍ରଶ୍ନ କୋଉଠି ଉଠୁଛି। ଠିକ ସେଇଭଳି ପ୍ରଫୁଲ୍ଲକର ଯିଏକି ଆମର ଓଡ଼ିଶା ଓଡ଼ିଆ ସଙ୍ଗୀତର ସେ ଓଡ଼ିଆ ବହିକି ଫଲୋ କରିଛନ୍ତି। ମୁଁ ବ୍ରାହ୍ମଣ ନିନ୍ଦା କରୁନି, ଆପଣମାନେ କ୍ଷମା କରିବେ, ଓଡ଼ିଆ ବହି ଫଲୋ କରିଛନ୍ତି। ଓଡ଼ିଆ ବହିରେ ସେତେବେଳେ ପୁଷ୍ପାଞ୍ଜଳି ଯାହା ପୂଜା କଲେ ବହି ପକେଇକି ଯାହା ଯେମିତି କଲେ, କିନ୍ତୁ ଯେତେବେଳେ ପୁଷ୍ପାଞ୍ଜଳି ଦେବାକୁ ଡାକିଲେ ପରିବାରର ସମସ୍ତ ସଦସ୍ୟଙ୍କୁ, ସେତେବେଳେ ସେ ପୁରୋହିତ ମହାଶୟ ପାଠ କଲେ, ବଂଶ ବିଦ୍ୱଂସିନୀ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସେଇଠି ତାଙ୍କୁ ସେ ଅଟକେଇ ଦେଲେ, କହିଲେ ଆଜ୍ଞା ରୁହ ତୁରନ୍ତ। କ'ଣ କହିଲେ, ବଂଶ ବିଧ୍ୱଂସିନୀ, ମୁଁ ପୁଷ୍ପାଞ୍ଜଳି ଦେଉଛି ଦୁର୍ଗାଙ୍କୁ ପୂଜା କରିକି ମୋ ବଂଶ ବୁଡ଼େଇବା ପାଇଁ, ବିଧ୍ୱଂସନ କରିବା ପାଇଁ। ଆପଣ ନା ଦେଖୁନାହାନ୍ତି ବହିରେ ଲେଖା ହେଇଛି, ମୁଁ କ'ଣ କରିବି, ଯାହା ବହିରେ ଲେଖା ହେଇଛି ମୁଁ ସେ ପଢ଼ୁଛି ନା। ମୁଁ କ'ଣ ଯେଉଁମାନେ ଜାଣୁଛନ୍ତି ଅବଶ୍ୟ ସେଇମାନଙ୍କୁ ଆମେ ପଚାରିବା, ପାଠ ପଢ଼ାରେ ଲାଜ ନାହିଁ, ଇଏ ହେଉଛି ମଲା ପର୍ଯ୍ୟନ୍ତ ଅଧ୍ୟୟନର ସମାପ୍ତି ନାହିଁ, ତେଣୁ କାହାକୁ ଆମେ ଲାଜ କରିବା। ଆମେ ଯଦି ଆମର ନିତ୍ୟ ନୈମିତିକ ଯୋଜନା ଯାଜନା ଆଦି ସତ୍କର୍ମରେ ନିବୃତ୍ତ ପ୍ରବର୍ତ୍ତିତ ହେବା, ତେବେ ଯେଉଁମାନେ ଜାଣୁଛନ୍ତି ସେମାନଙ୍କୁ ଆମେ ଟିକେ ପଚାରିବା ଯେ ଏଇ ଜିନିଷଟା ଏହା ହେଇଛି, ଆମେ ଟିକେ ତାକୁ ମୁଁ ଅଭ୍ୟାସ କରୁଛି, ଠିକ୍ ହେବ ତ ନା ନାଇଁରେ ବାପା ଏଇଟା ଏହା ନୁହେଁ ଏଇଟା। ତେବେ ଆମର ଏଥିରେ ସମ୍ମାନ ହାନି ହେବନି, ବରଂ ଆମେ ଯେଉଁଠିକି ଯିବା ତାଦ୍ୱାରା ଆମେ ଉପକୃତ ହେବା, ସମ୍ମାନ ପାଇବା। ଆମ ବଡ଼ ଭାଇ, ଆମ ବଡ଼ ବାପା, ଆମ ଦଦେଇ, ଆମ କକେଇ, ଆମ ମଉସା, ଏଇମାନଙ୍କ ଠାରୁ, ଯେଉଁମାନେ ଆମର ପୂର୍ବଜମାନେ ଅଛନ୍ତି, ଯେଉଁମାନେ ଏସବୁ ମାର୍ଗରେ ଦକ୍ଷ ହୋଇଛନ୍ତି, ସେଇମାନଙ୍କ ଠାରୁ ଆମେ ବୁଝିନେବା। ଏବଂ ବୟୋଜ୍ୟେଷ୍ଠମାନଙ୍କୁ ମୋର ଅନୁରୋଧ, ବିନମ୍ର ପ୍ରାର୍ଥନା, ସେମାନେ କେବେ ହେଲେ ଅହଂକାର ଖଣ୍ଡନ ନକରି ଛୋଟ ଛୁଆଟିଏ, ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହୁଛି, ଯେଉଁ ଯୁବପିଢ଼ି ଆଗେଇ ଆସିଛନ୍ତି ଏ ବୈଦିକ କର୍ମ କରିବା ପାଇଁ, ଯେଉଁ ବ୍ରାହ୍ମଣ ସନ୍ଥାନମାନେ ଘଟଣାରେ ସ୍ୱୟଂ ଦେବତା ଆସି ଆମ ନିକଟରେ ଉପସ୍ଥିତ ହୋଇଛନ୍ତି, ତେଣୁ ଏହା ଆମର ମୌଳିକ ବୃତ୍ତି, ସେଥିରେ ଆମେ ଲଜ୍ଜା ପୋଷଣ କରିବା ନାହିଁ। ଏବଂ ଯେଉଁ ଗୁରୁବର୍ଯ୍ୟ ଲୋକମାନେ, ବ୍ରାହ୍ମଣମାନେ, ବ୍ରହ୍ମ ଦେବତାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କନିଷ୍ଠମାନଙ୍କୁ ସୁସ୍ ନାହିଁ, ଆଉ ସଦାସର୍ବଦା ଦୁର୍ଜନମାନଙ୍କଠାରୁ ଦୂରେଇ ରହିବା। ଆଉ ଆମର ଗୋଟିଏ ଜିନିଷ କ୍ଷମା, ବ୍ରାହ୍ମଣ ସଦା କ୍ଷମାଶୀଳ,
ସବୁ କ୍ଷେତ୍ରରେ ଆମେ କ୍ଷମା ଆଚରଣ କରିବା, କ୍ଷମା ଆଚରଣ କଲେ ଆମେ ପୂଜା ପାଇବା, ଯଦି ହିଂସା ଆଚରଣ କରିବା ତାହେଲେ ଆମେ ନିନ୍ଦିତ ହେବା। ଅସ୍ଥିର ଚୌର୍ଯ୍ୟ ବୃତ୍ତିକୁ ଆମେ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିବା, ଜଗବାନଙ୍କୁ କହିବା ଏବଂ ତଦନୁସାରେ ଆମେ କାର୍ଯ୍ୟ କରିବା। ଯଦି ନ ହେଉଛି ତେବେ ଆମେ ସେଠୁ ଭାବରେ ମୋ ଦେହ ହେବ ନାହିଁ, ତୁ ଅନ୍ୟ ବ୍ରାହ୍ମଣଙ୍କ ଦ୍ୱାରା କିଛି କରେ ବିଜୟରେ କର। ମୁଁ ଏଇଠିକି ଦ୍ରବ୍ୟ ଆଣିଲେ ଏଭଳି କର୍ମ କରିପାରିବି, ନହେଲେ ମୁଁ କରିପାରିବି ନାହିଁ, ମୋ ଦେହ ଆସିବ ନାହିଁ। ରାଜି ହେଉଛି ପ୍ରସ୍ତୁତ ହେଉଛି ନାଇଁ ଆଜ୍ଞା ଆପଣଙ୍କ କାରଣ ବହୁତ ଜାଗାରେ କିଭଳି ସମସ୍ୟା ଦେଖାଯାଉଛି ଯେ ବ୍ରାହ୍ମଣ ଲିଷ୍ଟ ଦେଇଥିବେ ତାଙ୍କୁ ଆଉ ଜଣେ ବ୍ରାହ୍ମଣ ବଦଳି ଦେଇଥିବେ, ନାଇଁ ନାଇଁ ଏଇଟା କ'ଣ ହବ ଏଥିରେ କ'ଣ ଦ୍ରବ୍ୟ ଆଣିଛୁ ଏଇଟା କିଛି ଦରକାର ନାହିଁ ଆମ ଭିତରେ। ଏବଂ ଯଜମାନର ମଧ୍ୟ ଉନ୍ନତି କରିବା ଆଉ ସମସ୍ତଙ୍କ ସହିତ ପୃଥିବୀ ପୃଥିବୀର ରାଜା ହେଉଛନ୍ତି କେବଳ ବ୍ରାହ୍ମଣ ଗୋସାଇଁ ଗୋ ବୋଇଲେ ପୃଥିବୀ ପୃଥିବୀର ସ୍ୱାମୀ ଅଟନ୍ତି ବ୍ରାହ୍ମଣ ଅପଭ୍ରଂଶ ଭାଷାରେ ଏ ଗୋସାଇଁ ଇଆଡ଼େ ଆସେ ଗୋସାଇଁ ବୋଲି ଡାକୁଛନ୍ତି ଲୋକେ କିନ୍ତୁ ମହତ୍ତ୍ୱ ନିଜେ ବୁଝିବାକୁ ହେବ। ଗୋସାଇଁର ଅର୍ଥ ହେଲା ଗୋ ବୋଇଲେ ପୃଥିବୀ ପୃଥିବୀର ସାଇଁ ହେଉଛନ୍ତି ବ୍ରାହ୍ମଣ ରାଜା ରାଜି ଧର୍ମେଣୀ ଧର୍ମିଷ୍ଠ ପାପେ ବାବା ସମେଶ ମହା ଯଦି ରାଜା ପାପ କରେ ତାହେଲେ ପ୍ରଜାମାନେ ପାପ କରନ୍ତି, ରାଜା ଯଦି ଧର୍ମ ନିର୍ବାହ କରେ ତାହେଲେ ପ୍ରଜାମାନେ ମଧ୍ୟ ଧର୍ମ କରନ୍ତି। କିନ୍ତୁ ଆମ୍ଭର ଏହି କଳିଯୁଗରେ ବ୍ରାହ୍ମଣମାନେ କୁପଥଗାମୀ ଧନ ଲୋଭରେ ବିଶେଷ ଅନିଷ୍ଟ ଅତ୍ୟାଚାର ବା ଭ୍ରଷ୍ଟାଚାର ପଥ ଆବରିକିରି ବସିଛନ୍ତି। ଜଣେ ଯଜମାନ ଦେଖିଲେ ଯଦି ପୁରୋହିତଙ୍କୁ ଭୟ ନ କରେ ତାର ଭକ୍ତି ଆସିବ କେଉଁଠୁ? ଭକ୍ତି ରହୁଛନ୍ତି ଦେବତା, ବ୍ରାହ୍ମଣ ଜଣେ ଦେବତା। ପ୍ରଥମରେ ଯଜମାନର ବର୍ତ୍ତମାନ ଭକ୍ତି ଭାବ ନାହିଁ, କାହିଁକି ନା ମୋତେ 500 টাকায় ଜଣେ ଯଜ୍ଞ କର୍ମ କରିବା ପାଇଁ ନିମନ୍ତ୍ରଣ କରିଥିବ, ସେଇ ଭିତରେ ଅନଭିଜ୍ଞ ବ୍ରାହ୍ମଣ ଆଉ ଜଣେ ସେଠି ପ୍ରବେଶ କରିବି, ଏ 500 କାହିଁକି ଦେବରେ ମୁଁ 200 টাকায় ସେ କାର୍ଯ୍ୟଟା କରିଦେବି। ମୁଁ ଯଦି ଗୋଟେ ଜାବିତା ଦେଇଛି ଯଜମାନଙ୍କୁ ଆଣେ ଦେଖିବା ଟିକେ ପୁରୀ ତ କ'ଣ ଅଧିକ ଦେଖି ଲେଖିଥିବ ଆମେ ଦେଖିଦେବା, ତା ଭିତରୁ ସେ କାଟକସରରେ ଏତିକିରେ ହେଇଯିବ ସେ ବ୍ରାହ୍ମଣ ତୋଠୁ ସେ ପୁରୀ ତ ନେବା ପାଇଁ ଚାହିଁଛି ଆମେ ଯାଇକିରି କରିଦେବୁ। ଏ ଯେଉଁ ଗୋଡ଼ ଝିକା ଝିକି ନିମନ୍ତେ ଆମର ଏକୈକ ମନୋଭାବ ନଥିବା ନିମନ୍ତେ ଆମକୁ ସମସ୍ତେ ଘୃଣା କରୁଛନ୍ତି। କେବଳ ଗୋଟିଏ କଥା ଆପଣମାନେ ମୋତେ କ୍ଷମା ଦେବେ ଯେ ସରକାରଙ୍କର ଅନୁବୃତ୍ତି ବା ତାଙ୍କର ଅନୁଦାନ ଆମ ବ୍ରାହ୍ମଣମାନଙ୍କୁ ଆବଶ୍ୟକ ନାହିଁ, କାହିଁକି ମନୁସଂହିତାରେ ସେ ଲେଖିଲେ ସତ୍ୟାନୃତ ବାଣିଜ୍ୟ ତେନୁଚୟୀ ବାପି ଜିବ୍ବଦେ ସେବାସ୍ପା ପ୍ରତିରାକ୍ଷାତା ତସ୍ମାତ୍ମ ପରିବର୍ଜୟ ଅଭ୍ୟାସାଧାର୍ଯ୍ୟ ଦେ ବିଜ୍ଞାନ କୁଳମ୍ ପୁତେନ ଧାର୍ଯ୍ୟ ଦେ। ଯଦି ଆମେ ବ୍ରାହ୍ମଣ ହେଇକିରି କୁଳର ବୃତ୍ତି ରକ୍ଷା କରିବାନି, ଜଣେ ଦାସତ୍ୱ ଗ୍ରହଣ କରିବା, ଆମର ଜଣେ ଅଫିସର ବିଜାତିର ପ୍ରାଣ ହାଡ଼ି କୋଟା ଆସିବ ତାକୁ ସାର ନମସ୍କାର କରିବା ଏବଂ ତାକୁ ଆସନ ଦେବା ଆମେ ଠିଆ ହେବା, ଏଇଟା ବ୍ରାହ୍ମଣର ଧର୍ମ ନୁହଁ। ସେ ଲେଖିଛନ୍ତି ସତ୍ୟାନୃତ ବାଣିଜ୍ୟ ଯଦି ବ୍ରାହ୍ମଣ ବଞ୍ଚିପାରିଲେନି ତାର ସ୍ୱବୃତ୍ତିରେ ତାର ତ ସେ ବାଣିଜ୍ୟ କରୁ କିନ୍ତୁ ଦାସତ୍ୱ ଗ୍ରହଣ ନ କରୁ। ଆଉ ଗୋଟିଏ କଥା ସେ ଲେଖିଛନ୍ତି ଲୋକାନୁବୃତ ପ୍ରତ୍ୟେକ ତୋଷାମ ହି କଥଞ୍ଚନ ଅଜମହା ମସଡାମ ଯୁକ୍ତାମ ଜୀବତ ବ୍ରାହ୍ମଣ ଜୀବିକାମ କହ ବ୍ରାହ୍ମଣ ଜୀବିକା ଲୋକାନୁବୃତ ପ୍ରତ୍ୟେକ ତୋଷାମ ହି କଥଞ୍ଚନ ଅଜମହା ମସଡାମ ଶୁଦ୍ଧାମ ଜୀବତ ବ୍ରାହ୍ମଣ ଜୀବିକାମ ସବୃତ୍ତିରେ ମରିବାଟା ହିଁ ଶ୍ରେୟସ୍କର। ଯେମିତି ସିଂହ ସିଂହର ଖାଦ୍ୟ ନ ମିଳିବ ସିଂହ ତା ଗୁହା ଭିତରେ ମାସକରେ ମିଳୁ 15 ଦିନରେ ମିଳୁ କିନ୍ତୁ ଅମେଧକ ରାସ ଖାଦ୍ୟ ସେ ଗ୍ରହଣ କରିବ ନାହିଁ, କିନ୍ତୁ ସୁର୍ଗାଳ ସମୟ ପଡ଼ିଲେ ସିଏ ସବୁ ଖାଦ୍ୟ ସେ ଗ୍ରହଣ କରିବ ବଞ୍ଚିବା ପାଇଁ ଚାହିଁବ। କିନ୍ତୁ ବ୍ରାହ୍ମଣ ସିଏ ପୂର୍ବର ସଂସ୍କାର ଥିବା ହେତୁ
ବା ପିତୃପୁରୁଷଙ୍କର ଆଶୀର୍ବାଦ ହେତୁ ତା ପୂର୍ବ ଜନ୍ମର ତପସ୍ୟା ଫଳରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି। ସେ ବ୍ରାହ୍ମଣମାନେ ଆଜି ଦ୍ୱାରଦ୍ୱାରେ ଅପମାନିତ ହୋଇଛନ୍ତି ହେଉଛନ୍ତି। ଆପଣମାନେ ହୃଦୟଙ୍ଗମ କରିଥିବେ ଯେ ଯଜମାନ ଦ୍ୱାରରେ ବିଶେଷ ଅପମାନିତ ହୋଇକିରି ପୁରୀତ କାମ ଆପଣମାନେ ନିର୍ବାହ କରୁଛନ୍ତି। ତେଣୁ ଆପଣମାନେ ଏକ ଏକ ଭାବରେ ଆମ ପୁରୋହିତମାନଙ୍କର ଯେମିତି ମର୍ଯ୍ୟାଦା ରହିବ ତା ପାଇଁ ପଦକ୍ଷେପ ନେବେ। ତା ଅର୍ଥ ହେଲା ଗୋଟେ ଯଜମାନ ଯଦି ଆପଣଙ୍କୁ ଘୃଣା କରିକି ଛାଡ଼ିଦେଲା, ଏ ବ୍ରାହ୍ମଣ ତତେ ଲୋଡ଼ାଇଲେ ମୁଁ ଆଉ ଗୋଟେ ବ୍ରାହ୍ମଣ ଡାକିବି, ସେଇଠି ଆପଣ ଯଦି ସଂଗଠିତ ଭାବରେ 10-25 ବ୍ରାହ୍ମଣ ଯିବେ ସେ ପୁରୋହିତଙ୍କୁ ମନା କରିବେ ତା କାର୍ଯ୍ୟ କରିବାକୁ ହେବନି, ତା କାର୍ଯ୍ୟ ବନ୍ଦ କର। ସେ ସୁନିଶ୍ଚିତ ବ୍ରାହ୍ମଣମାନଙ୍କୁ ଡରିବ, ଗୋଟେ ଧୋତା ଲୁଗା ସ୍ତ୍ରୀ ଆଇରନ୍ କରିବାକୁ ନ ନେଲେ ଅନ୍ୟ ଦେବକୁ ଡାକିଲେ ଆସୁନାହାନ୍ତି। ଅଟୋବାଲାରେ ସେ 50 କହିଲା 30 ଟଙ୍କା ନେଲେ 40 ଟଙ୍କା ନେବେ, ଆଉ ଅନ୍ୟ ଅଟୋବାଲା ଅଟୋବାଲା ଆସୁନି। ଭଣ୍ଡାରୀ ଜଣେ ମୁଁ କ୍ଷେର କରିବିନି ମୋ ଘରକୁ, ତମେ ଆସ ବୋଲି ସେଲୁନ ପକେଇଦେଲା, ତା ଘଠିକି ବ୍ରାହ୍ମଣ ପଣ୍ଡିତ ବିଜ୍ଞ ଧାର୍ମିକ ସମସ୍ତେ ଧାଇଁଲେ। କିନ୍ତୁ ବ୍ରାହ୍ମଣ ଯାହାକୁ ଏ ଜନସାଧାରଣ ନୁହଁ ପୃଥିବୀରେ ତାର ଉଚ୍ଚତର ସ୍ଥାନ, ସେ ରାଷ୍ଟ୍ରପତି ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ହେଉନା କାହିଁକି, ସେ ଆଣ୍ଠୁ ପକେଇବେ ତୋ ବାପା ନା କହ ବୋଇଲେ ସେ କହିବେ, ଏ ପଦମର୍ଯ୍ୟାଦା। କିନ୍ତୁ ସେ ପଦମର୍ଯ୍ୟାଦାର କୌଣସି ଭାବ ବୁଝିପାରୁନାହାନ୍ତି। ଧନ ଲୋଭରେ ସେ ଜଣେ 500 ଦେବ କି 1000 ଦେବ ଦିନକ ପାଇଁ ଦେବ, ଆପଣ 1000 ଧରିକି ଆସିଲେ ତାହାର କାର୍ଯ୍ୟ ନିର୍ବାହ କରିଦେଲେ, ତହିଁଆର ଦିନ ଆଉ ଜଣେ ବ୍ରାହ୍ମଣ ସେଠିକି ଯିବ, ଯେଉଁ ତୋର 200 ଟଙ୍କାରେ ମୁଁ ମଧ୍ୟ କରିଦେବି ବୋଇଲେ ଆପଣଙ୍କୁ ମଧ୍ୟ ସିଏ ତୁଚ୍ଛତାଚ୍ଛଲ ମନୋଭାବରେ ତ୍ୟାଗ କରିଦେବ। ତେଣୁ ଆପଣମାନେ ଏ ଯେଉଁ ପୁରୋହିତ କର୍ମ, ପୁରୋହିତ କିମ୍ ଅର୍ଥ ପୁରୀଷ ରୋଷସ୍ୟ ହିଂସାୟାମ ତସ୍କରସ ଇତି ଶବ୍ଦେନ ପୁରୋହିତ ପଦ୍ୟ ଉଚ୍ଚତେ, ତା ଅର୍ଥ ଯଜମାନର କାର୍ଯ୍ୟ ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ଦେବତା ଭଳି ସିଏ ଗ୍ରହଣ କରିବ, ମାଜିଷ୍ଟ୍ରେଟ ଭାବରେ ଆପଣ ଖଟେଇ ପାରିବେ, ଯାହା ବୋଲେ ସେ ତାହା କରିବ, କିନ୍ତୁ କାର୍ଯ୍ୟ ସରିଲା ପରେ ଆପଣଙ୍କୁ ପୁରୁଷ ଭଳି ତ୍ୟାଗ କରିଦେବ। ବ୍ରାହ୍ମଣ ଖାଇଲା କି ନାହିଁ କି ଶୋଇଲା କି ନାହିଁ, ଆଗ ବ୍ୟାଣ୍ଡ ପାର୍ଟିର ପଇସା ଦେବ, ତାପରେ ଫୁଲ ସଜା ମଧୁସଜା କରିଥିଲା ଫୁଲର ପଇସା ଦେବ, କ୍ୟାମେରା ପଇସା ଦେବ, ବ୍ରାହ୍ମଣର 3 ପିଲା ହେଲା ପର୍ଯ୍ୟନ୍ତ ପଇସା ଦେବ। ଯଦି ବ୍ରାହ୍ମଣ ମାଗିବାକୁ ଗଲା 5 ଏ ପୁରୋହିତ କୁଆଡ଼େ ପଳଉଛି କି ମୁଁ ଦେବିନି କି, ଆଉ ଆଉ ଗୋଟେ ପିଲା ହବ ଯେଉଁ ପକ୍ଷତା ହବ, ମୋ ପିଲା ଯାଇଛି ଆସିଲେ ଲୋକ କି ବୁଝିଲେ ନା, ହେଲେ ମଧ୍ୟ ସେ ବ୍ରାହ୍ମଣ ତାକୁ ଛାଡ଼ିବା ପାଇଁ ଅନିଚ୍ଛୁକ। ଆଉ ଜଣେ ପୁରୋହିତ ସେଠି ଯାଇକିରି କାର୍ଯ୍ୟନିର୍ବାହ କରିବ। ତେଣୁ ଆମର ପଦମର୍ଯ୍ୟାଦା ହେତୁ ଯଦ୍ୱାରା ରାତି ପାଇଲେ ମୋ ଆଧ୍ୟାତ୍ମିକ ଚିନ୍ତାଧାରା, ରାତି ପାଇଲେ ମନ୍ତ୍ର, ରାତି ପାଇଲେ ଦେବତାର ସ୍ତୁତି ସ୍ତୋତ୍ର ପାଠ କରିବା ପାଇଁ ମୋତେ ଭଗବାନ ଏ ଜନ୍ମରେ ଏ ଶରୀର ସାର୍ଥକ କରିବା ପାଇଁ ହୁଏତ ପୁରୋହିତ କର୍ମରେ ମୋତେ ନିଯୁକ୍ତ କରିଛନ୍ତି, ମୁଁ ଶ୍ରେଷ୍ଠ ବୋଲି ଭାବେ ଚାକିରି କରୁଥିଲି, ରିଜାଇନ୍ ନେଇକିରି ଆସିଥିଲି, ତୋର ସେଚ ପକେଇବିନି, ଅଣ୍ଡା ଗ୍ଲାସ ଧୋଇବିନି, ଗାଈ ଗାଧୋଇବିନି, ସେ ନିମନ୍ତେ ଚାକିରିଠୁ ଏ କର୍ମରେ କର୍ମକାଣ୍ଡ କେମିତି ଆମ ପିଲାମାନେ ଶିଖିବେ, ବେଦଧ୍ୱନି କରିବେ, ଏ ପୃଥିବୀରେ ଧର୍ମ ସବୁବେଳେ ରହିବ, ଦେବାଦେବୀ ପୃଥିବୀ ଇଏ ଦୈବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନଂଶ ଦୈବତମ ତତ୍ପତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା, ଦୈବାଧୀନ ଏ ଜଗତ ସେ ଦୈବର ଅଧୀନ ହେଉଛନ୍ତି, ମନ୍ତ୍ରର ଅଧୀନ ହେଉଛନ୍ତି ଦେବତା, ସେ ମନ୍ତ୍ରର ଅଧୀନସ୍ଥ କରିଛନ୍ତି କରିଛନ୍ତି ବ୍ରାହ୍ମଣମାନେ, ଯେଉଁମାନେ କର୍ମକାଣ୍ଡ କରନ୍ତି ସେ ମନ୍ତ୍ର ତାଙ୍କ ପାଖରେ ଭରିପୂରରେ ଅଛି। ତେଣୁ ଆପଣମାନେ ବହୁତ ସମୟ ହେଲାଣି, ମୋତେ ସ୍ୱଳ୍ପ ସମୟ ଦେଇଛନ୍ତି, କ୍ଷମା କରିବେ। ମା ଶାମ୍ପଳାଇ ଦେବୀଙ୍କ ପୀଠରେ ଆଜି ଏ ସମ୍ମାନ ଏ ମୂର୍ଖ ବ୍ରାହ୍ମଣ ଜଣକୁ ଯେଉଁ ଆସନ ଦେଇଛନ୍ତି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆପଣମାନଙ୍କୁ ସବୁ ବ୍ରାହ୍ମଣମାନଙ୍କୁ ମୋର ଚରଣାରବିନ୍ଦରେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରଭ୍ୟାଂ ଗୋବିନ୍ଦାୟ ନମୋ ନମଃ। ମାର୍ଗଦର୍ଶକ ରୂପେ ପଣ୍ଡିତ ଶ୍ରୀ
ଲକ୍ଷ୍ମୀକାନ୍ତ ମିଶ୍ର ମହୋଦୟ ଯାହା କହିଲେ ବହୁତ ଆନନ୍ଦ ଲାଗିଲା, ଆଉ ବହୁତ ଶିଖିବାକୁ ହେଲା। ମାର୍ଗଦର୍ଶକ ପଣ୍ଡିତ ଶ୍ରୀ କେଦାରନାଥ ତ୍ରିପାଠୀ ମହୋଦୟଙ୍କୁ ଆମ୍ଭ ବ୍ରାହ୍ମଣ ପୁରୋହିତ ସମିତି ତରଫରୁ ଅନୁରୋଧ କରାଯାଉଛି, ସେ ମଞ୍ଚକୁ ଆସି କିଛି ଆମ୍ଭମାନଙ୍କ ଗହଣରେ ଶିକ୍ଷା ପ୍ରଦାନ କରନ୍ତୁ। ପ୍ରଥମରେ ସୃଷ୍ଟି ସର୍ଜନ ହେଲା, ସେତେବେଳେ ନାରାୟଣଙ୍କ ନାଭିକମଣ୍ଡଳରୁ ବ୍ରହ୍ମା ଜନ୍ମଗ୍ରହଣ କରିଥିଲେ। ସେତେବେଳେ ତାଙ୍କ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଗଣେଶ ହେଲେ, ତାପରେ ପରେ ଅନ୍ୟ ଦେବାଦେବୀ ସବୁ ସୃଷ୍ଟି ହେଲା। ତାପରେ ଯେତେବେଳେ ଗଣେଶ ଶବ୍ଦ ବାହାରିଲା, ସେତେବେଳେ ତାଙ୍କ ଦେବତାମାନେ ସବୁ କହିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ତ ଯାହା କହିବେ ସେ ବେଦ ହେଲେ ଗଣେଶ, ସେଥିପାଇଁ ଗଣେଶଙ୍କୁ ଅଗ୍ରପର୍ଯ୍ୟାୟ ରଖାହେଲା। ସେ ଗଣେଶ ବନ୍ଧନା କରିବେ ବିଘ୍ନ ଉଦ୍ଧନ୍ତ ନିବାରଣୈକ ତରଣୀ ବିଘ୍ନଟ ବିହ ବ୍ୟବହାର ବିଘ୍ନ ବ୍ୟାଳକୁଳା ବିମାନ ଗରୁଡ଼ ବିଘ୍ନ ପଞ୍ଜାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନ ଉଦର ପାଡ଼ବୋ ବିଘ୍ନ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନା ବିଘ୍ନେଶ୍ୱର ତପସା ବ୍ରହ୍ମଣ ଜାତ ସଂସ୍କାର ତେଗାର। ଯିଏ ଆମର ବିଶ୍ୱାମିତ୍ର ମହର୍ଷି ସିଏ କ୍ଷତ୍ରିୟ ଗର୍ଭରୁ ଜନ୍ମ ହୋଇଥିଲେ, କ୍ଷତ୍ରିୟ ଗର୍ଭରୁ ଏବଂ ରଜା ବି ହୋଇଥିଲେ। ତପସା ବ୍ରହ୍ମଣ ଜାତ ସଂସ୍କାର ତେନ କାରଣ ସିଏ ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥିଲେ। ହରିଣୀ ଗର୍ଭସମ୍ଭୂତମ ଋଷ୍ୟଶୃଙ୍ଗ ମହାମୁନେ ତପସା ବ୍ରହ୍ମଣ ଜାତ ସଂସ୍କାର ତେନ କାରଣ। ହରିଣୀ ଗର୍ଭରୁ ଋଷ୍ୟଶୃଙ୍ଗ ମୁନି ଜନ୍ମ ହୋଇଥିଲେ, କିନ୍ତୁ ତପସା ବ୍ରହ୍ମଣ ଜାତ ସଂସ୍କାର ତେନ କାରଣ। ସେ ତପ ବଳରେ ସଂସ୍କାର ବଳରେ ସିଏ ବ୍ରହ୍ମସି ପ୍ରାପ୍ତ ହୋଇଥିଲେ। ମଣ୍ଡୁକୀ ଗର୍ଭସମ୍ଭୂତମ ମଣ୍ଡଳସ୍ୟ ମହାମୁନେ ତପସା ବ୍ରହ୍ମଣ ଜାତ ସଂସ୍କାର ତେନ କାରଣ। ମଣ୍ଡୁକୀ ବୋଲେ ବେଙ୍ଗ ଗର୍ଭରୁ ମାଣ୍ଡ ମହର୍ଷି ଜନ୍ମ ହୋଇଥିଲେ, ସେ ତପସା ବ୍ରହ୍ମଣ ଜାତ ସଂସ୍କାର ତେନ କାରଣ। ସେ ତପ ବଳରେ ଆଉ ସଂସ୍କାର ବଳରେ ସେ ବି ବ୍ରହ୍ମସି ହୋଇପାରିଥିଲେ। ଶୁଦ୍ରାଣୀ ଗର୍ଭସମ୍ଭୂତମ ବାଲ୍ମୀକିଷ୍ୟ ମହାମୁନେ ତପସା ବ୍ରହ୍ମଣ ଜାତ ସଂସ୍କାର ତେନ କାରଣ। ଯିଏ ଆମେ ରାମାୟଣ ପାଠ କରୁଛେ ସେ ହେଉଛି ବାଲ୍ମୀକି ମହାମୁନି, କିନ୍ତୁ ଆମେ ବ୍ରାହ୍ମଣ ଗର୍ଭରେ ଜନ୍ମ ହୋଇଛେ, ଆମେ କେତେ ଉଚ୍ଚରେ କେତେ କରିପାରିବା ଆପଣ କଳ୍ପନା ହିଁ କରିପାରିବେନି, କିନ୍ତୁ ଆମକୁ ସେମିତି ଗୁରୁ ଆବଶ୍ୟକ ଆଉ ଶକ୍ତି ଆବଶ୍ୟକ, ମନ୍ତ୍ର ଶକ୍ତିର। ଯେପରି ଆମେ ଯେଉଁ ଲକ୍ଷ୍ମୀ କହୁଥିଲେ ଯେ ଆମେ ଏକା ସେ ତିନିଟା ବି କରିପାରିବା, ସେମିତି ପୂର୍ବରୁ ଆମେ ଶୁଣିଛେ ରୋଜାଗରଥର ପଚାରିଲେ ହେ ପଣ୍ଡିତଜୀ ଆଜି କ'ଣ, ଆଜି ତିଥି କ'ଣ, ସେ କହିଲେ ଅମାବାସ୍ୟା, କିନ୍ତୁ ଦେଖିଲାବେଳକୁ ସେଇଟା ପୂର୍ଣ୍ଣମୀ ଥିଲା। ସେତେବେଳେ ସେ କ'ଣ କଲେ, ଘରକୁ ଯେତେବେଳେ ଆସିଲେ ବୋଲି ଆରେ ମୁଁ ଭୁଲ କହିଥିଲି, ସାଙ୍ଗେ ସାଙ୍ଗେ ବସିଲେ ତାଙ୍କର ମନ୍ତ୍ର ବଳରେ ତପ ବଳରେ ସେ ଚନ୍ଦ୍ରକୁ ଆଣିକରି ଘରେ ଲୁକେଇଥିଲେ, ଚନ୍ଦ୍ରଚର ବୋଲି ତାଙ୍କ ନାଁ ହୋଇଥିଲା। କିନ୍ତୁ ଯେତେବେଳେ କି ସେ ପହଞ୍ଚିଲେ, ଯେତେବେଳେ ସବୁ ତାଙ୍କ ପଣ୍ଡିତମାନେ ସବୁ ଉପସ୍ଥିତ ହେଲେ, ସେତେବେଳେ ସେ ପଚାରିଲେ ଆଜି କ'ଣ ନା ପୂର୍ଣ୍ଣମୀ, ଆରେ ସେ ମିଶ କହିଲେ, କିନ୍ତୁ ଚନ୍ଦ୍ର ବାହାରିଲେ ନାହିଁ। ସେତେବେଳେ ସବୁ ଜାଣିଲେ ବ୍ରାହ୍ମଣର ଶକ୍ତି କେତେ। ସେହିପରି ଆମକୁ ଭକ୍ତି ବି ଆବଶ୍ୟକ, ଯେକୌଣସି ପୂଜାପାଠ କଲେ ଆମେ ଭକ୍ତି କରିବା ଦେବତା ଆପେ ଆପେ ପଳେଇ ଆସିବ। ଏଇଟା ମଧ୍ୟ ତା'ର ଉଦାହରଣ ଅଛି। ଆର ଉଦାହରଣ ଦେଉଛି ଧ୍ରୁବ, ଧ୍ରୁବ କହିଥିଲେ ସାତ ବର୍ଷ। ବିଘ୍ନ ଘଂ ବିଘ୍ନ ରାଜମ ବରଦବରମଜମ କାଳ ବୀଜମ ଦିନେଶମ ବିଶ୍ୱାଧାରମୟେଶମ ତ୍ରିଭୁବନ ଜନନୀ ତାରିଣୀ ବିଷ୍ଣୁ ମାୟା ବାଗଦେବୀ ଲୋକପାଳା ଗ୍ରହମୁନି ନିତୟା ତୀର୍ଥଶାସ୍ତ୍ରାଚ ବିପ୍ରାଣ
ବିନା ଏକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମାଦୌ ସର୍ବକାର୍ଯ୍ୟେଷୁ ସର୍ବଦା ନମ ବ୍ରହ୍ମଣ ଦେବାୟ। ସର୍ବପ୍ରଥମେ ଆମର ଘୁମୁସର ବ୍ରାହ୍ମଣ ବା ଗଞ୍ଜାମର ବ୍ରାହ୍ମଣମାନଙ୍କୁ ତାଙ୍କର ପାଦ ତଳେ ଅନନ୍ତ କୋଟି ମୁଁ ଦଣ୍ଡବତ ବା ପ୍ରଣାମ କରୁଛି। ଆମର ବ୍ରାହ୍ମଣମାନଙ୍କୁ ଏକତ୍ର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ହେଉଛନ୍ତି ପୂଜ୍ୟ, ସେମାନଙ୍କ ଦ୍ୱାରା ଏ ପୃଥିବୀ ବିଶ୍ୱକୁ ଶାନ୍ତିର ବାତାବରଣ ବା ବିଭିନ୍ନ ପ୍ରକାର ସୃଷ୍ଟି ହୁଏ। ବିଶେଷ ଭାବରେ ଆମର ଏ ବ୍ରାହ୍ମଣ ପୁରୋହିତ ସମିତି ଘୁମୁସର ସମିତି ଆଜି ପ୍ରଥମ ବାର୍ଷିକ ଉତ୍ସବ। ଏ ସମିତିଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏକତ୍ର କରିକିରି ବ୍ରାହ୍ମଣମାନଙ୍କୁ କିଛି ସେମାନଙ୍କର ସେବା ଆମେ କରିବୁ ଏବଂ ବିଭିନ୍ନ ପ୍ରକାର ବ୍ରାହ୍ମଣମାନଙ୍କର ବ୍ରତୋପନୟନ ବା ସ୍ମରଣ ସମିତି ପ୍ରତି ବା ବ୍ରାହ୍ମଣମାନଙ୍କ ପ୍ରତି ଟିକିଏ ସଦ୍ଭାବ ସଦଚିନ୍ତା ସଦାଚାର ଟିକିଏ ରହୁ। ଆମେ ଆଉ ଗୋଟିଏ କଥା ଆମେ ତ କହିନୁ, କହିବାଟା ଠିକ ନୁହଁ। ଏଇ ବନଦୁର୍ଗା ସାଙ୍କୁଳାଇ ମହାମାଇ ପୀଠରେ ତାଙ୍କ ଚରଣରେ ଅନନ୍ତ କୋଟି ମୋର ଦଣ୍ଡବତ। ଏଇଟା ଆମେ ବର୍ତ୍ତମାନ ବେଦ ପାଠଶାଳା ଚିନ୍ତାଧାରା ଅଛି ସମିତିର ଯେ ଆମେ ଏଠି ସ୍କୁଲ ଗୋଟେ ପ୍ରତିଷ୍ଠିତ କରିବା ପାଇଁ। ଏଇଥିପାଇଁ ମଧ୍ୟ ଆମର ସୋରଡ଼ାର ଅଞ୍ଚଳର କେଦାରନାଥ ଆଜ୍ଞାଙ୍କୁ ମଧ୍ୟ ମୁଁ ଅଭିଯୋଗ ଜଣାଇଥିଲି, ଆଜ୍ଞା ଏଇଭଳି ପ୍ରକାର କରିବା। ତେଣୁ ସିଏ ମଧ୍ୟ କହିଥିଲେ ସତ୍ୟଥୀ ତୁମେ ଚେଷ୍ଟା କର, ମୁଁ ସାହାଯ୍ୟ ନିଶ୍ଚିତ ମୋର କର୍ତ୍ତବ୍ୟ ଅନୁସାରେ ମୁଁ ସହଯୋଗ କରିବି। ତାଙ୍କ ପାଖରେ ତାଙ୍କ ପୁଅଟି ମଧ୍ୟ ବେଦ ପଠନ କରୁଛନ୍ତି। ତେଣୁ ଆମେ ଗୋଟେ ସ୍ୱପ୍ନ ଦେଖିଛୁ ବ୍ରାହ୍ମଣମାନଙ୍କ ପାଇଁ କିଛି ସେବା କରିବୁ। ତେଣୁ ଆପଣମାନଙ୍କର ଯଦି ଆଶୀର୍ବାଦ ସ୍ନେହ ଯଦି ରହିବ ନିଶ୍ଚିତ ତାହେଲେ ଏ ବନଦୁର୍ଗା ପୀଠରେ ମୁଁ ବା ଆମର ସମିତିର ସମସ୍ତେ ଚିନ୍ତା କରିଛୁ ଯେ ଆମେ ବିଦ୍ୟାପୀଠ ଗୋଟେ କରିବୁ। ତେଣୁ ଆପଣମାନଙ୍କର ଏକାନ୍ତ ଆଶୀର୍ବାଦ ଏବଂ ସ୍ନେହ ଲୋଡ଼ା ମଞ୍ଚା ମହୋଦୟ ଆସି ମାନପତ୍ର ଗ୍ରହଣ କରନ୍ତୁ। କେଉଁଠି ଅଛୁ? ଗୋଟେ କାମ କରି ନିଜ ନିଜ ଆସନରେ ଅଳଙ୍କୃତ ହୁଅନ୍ତୁ। ଏ ବହିଟି ଉନ୍ମୋଚନ କରିବାକୁ ତାଙ୍କେ ବର୍ତ୍ତମାନ ପ୍ରୟଚେଷ୍ଟା ଚଲାଇଛନ୍ତି ଏବଂ ଏ ବିଷୟବସ୍ତୁରେ ଆମର ସୋରଡ଼ା କାଳିଚରଣ ତ୍ରିପାଠୀ ମହୋଦୟ ପଣ୍ଡିତ ଗୌରହରି ଦାସ ମହାଶୟ ଯେଉଁ ପୁସ୍ତକ ଗୁଡ଼ିକୁ ଲେଖିଛନ୍ତି ଅତ୍ୟନ୍ତ ଅଧ୍ୟବସାୟ ଫଳରେ ତାଙ୍କର କାର୍ଯ୍ୟ ଆଜି ସଫଳିତ ହେବ। ଯେହେତୁ ସମସ୍ତ ବ୍ରାହ୍ମଣ ସମାଜ ଯଦି ଖଣ୍ଡିଏ ଖଣ୍ଡିଏ ରଖିବେ ତାହାଦ୍ୱାରା ବହୁତ କଥା ଉପକୃତ ହୋଇପାରିବେ, ବହୁ କଥା ପାଇପାରିବେ ଏବଂ ତାଙ୍କର ମଧ୍ୟ ଶ୍ରମ ସାର୍ଥକ ହେବ। ତେଣୁ ସେ ଏ ବ୍ରାହ୍ମଣ ସଭାରେ ଉପସ୍ଥିତ ହୋଇ ସମସ୍ତଙ୍କୁ ନିବେଦନ କରୁଛନ୍ତି। କାମଧେନୁଗୁଣା ବିଦ୍ୟା ଇହ କାଳେ ଫଳଦାୟିନୀ ପ୍ରବାସେ ମାତୃ ସଦୃଶୀ ବିଦ୍ୟାମୃତଂ ଧନଂ ସୃଧଂ। ସେ ପଣ୍ଡିତ ମହାଶୟ ଗୌରହରିଦାସ ଶର୍ମା ବହୁତ ପରିଶ୍ରମ ଓ ଶରୀରକୁ କ୍ଲେଶ ଦେଇ ରାତି ଅନିଦ୍ରା ହୋଇ ଏହି ବହିଟିକୁ ସଂକଳନ କରିବା ହେତୁ ତାଙ୍କୁ ଆମର ସମିତି ତରଫରୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଏବଂ ସମସ୍ତଙ୍କର ପ୍ରଣାମ ଗ୍ରହଣ କରିବି। ଆପଣ ଜଣେ ବିଜ୍ଞ ବ୍ୟକ୍ତି ହୋଇଥିବା ହେତୁ ସଂଗ୍ରହ ଶାସ୍ତ୍ର ଶସ୍ତ୍ରଶାସ୍ତ୍ର ସବୁବେଳେ ମାଜିଲେ ବା ସଫା କଲେ ସୁନ୍ଦର ରହେ ସେ ନିମନ୍ତେ ଆପଣ ଯେଉଁ ଶାସ୍ତ୍ର ବ୍ରାହ୍ମଣମାନଙ୍କୁ ଅର୍ପଣ କରୁଛନ୍ତି ବା ଏ ଓଡ଼ିଶା ଦେଶର ଗୌରବ ରଖିବା ପାଇଁ ଆପଣ ଯେଉଁ ପରିଶ୍ରମ କରିଛନ୍ତି ସେ ନିମନ୍ତେ ଆପଣଙ୍କୁ ବିଶେଷ ଧନ୍ୟବାଦ। ଆପଣଙ୍କ ବହିକୁ ଆମେ ଉନ୍ମୋଚନ କରୁଛୁ, ଏହାର ଅଭିବୃଦ୍ଧି ଘଟୁ,
ସମସ୍ତଙ୍କ ପୁରବଲି ସମସ୍ତ ପୁରବଲି ଏବଂ ଗ୍ରାମବାସୀ ବା ପୁରୋହିତ ବିଦ୍ୱାନମାନେ ଏହି ବହିକି ପାଠ କରି ନିଜର ଜ୍ଞାନ ଆହରଣ କରନ୍ତୁ, ଏତିକି ମୋର ନିବେଦନ। ମନ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସାର ଆସନ୍ତୁ ଆଗକୁ ବୁଲନ୍ତୁ। ପଣ୍ଡିତ ଶ୍ରୀ ସୁଭାଷ ଚନ୍ଦ୍ର କର ବିଟିପୁର ପଣ୍ଡିତ ଶ୍ରୀ ରବିନାରାୟଣ ମିଶ୍ର ଘୋଳପୁର ପଣ୍ଡିତ ଶ୍ରୀ ପ୍ରମୋଦ କୁମାର ମିଶ୍ର ଗହଙ୍ଗୁ ପଣ୍ଡିତ ଶ୍ରୀ କାଳୀଚରଣ ଦାସ କଳମ୍ବ ପଣ୍ଡିତ ଅରୁଣ କୁମାର ମିଶ୍ର ଗହଙ୍ଗୁ ପଣ୍ଡିତ ଅରୁଣ କୁମାର ମିଶ୍ର ଗହଙ୍ଗୁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଗହଙ୍ଗୁ ପଣ୍ଡିତ ଶ୍ରୀ ରାମହରି ପଣ୍ଡିତ ଶ୍ରୀ ସିଂହାସନୀ ମିଶ୍ର ଗହଙ୍ଗୁ ପଣ୍ଡିତ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର ଗହଙ୍ଗୁ ପଣ୍ଡିତ ଭଗବାନ ଦାସ ଗହଙ୍ଗୁ ପଣ୍ଡିତ ସୁରେନ୍ଦ୍ରନାଥ ରଥ ସଦାଶିବପୁର ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ ବେଲଗୁଣ୍ଠା ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ ବେଲଗୁଣ୍ଠା ପଣ୍ଡିତ ଶ୍ରୀ ନିରଞ୍ଜନ ହୋତା ବାଲିପଦର ପଣ୍ଡିତ ଶ୍ରୀ ନିରଞ୍ଜନ ହୋତା ବାଲିପଦର ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ଶତପତି ସୁରାଟ ପଣ୍ଡିତ ଶ୍ରୀ ବୀରସେନ ତ୍ରିପାଠୀ ଗାଲେରୀ ବିଲୁଆପଟ କୁମାର ତ୍ରିପାଠୀ ଗାଲେରୀ ପଣ୍ଡିତ ଅମୂଲ୍ୟ କୁମାର ତ୍ରିପାଠୀ ଗାଲେରୀ ପଣ୍ଡିତ ଶିବାନନ୍ଦ ତ୍ରିପାଠୀ ଗାଲେରୀ ପଣ୍ଡିତ ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ ଜାମଳାଇ ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ ବାଇବାଲି ବରଗାଁ ପଣ୍ଡିତ ଶ୍ରୀ ସରୋଜ କୁମାର ମିଶ୍ର ଗାଲେରୀ ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ମିଶ୍ର ଗାଲେରୀ ପଣ୍ଡିତ ଶ୍ରୀ ମନୋଜ ମିଶ୍ର ଗାଲେରୀ ପଣ୍ଡିତ ଶ୍ରୀ ସୁଦର୍ଶନ ମିଶ୍ର ଢୋଲପିଟା ପଣ୍ଡିତ ପଣ୍ଡିତ କାଳୀପ୍ରସାଦ ଖାଡ଼ଙ୍ଗା ସଦାଶିବପୁର ପଣ୍ଡିତ କାଳୀପ୍ରସାଦ ଖାଡ଼ଙ୍ଗା ସଦାଶିବପୁର ପଣ୍ଡିତ ହେମନ୍ତ ଦେବେନ୍ଦ୍ର କୁମାର ଦାସ ପଣ୍ଡିତ ଅଜିତ କୁମାର ଦାସ ମୁଜାଗଡ଼ ଅଜିତ କୁମାର ଦାସ ପଣ୍ଡିତ ସୌମ୍ୟ ରଞ୍ଜନ ରଥ ବିଜୟଲକ୍ଷ୍ମୀପୁର ଶାସନ ବିଜୟଲକ୍ଷ୍ମୀ ଶରଣପୁର
ପଣ୍ଡିତ ଶ୍ରୀ ପ୍ରଭାକର ମିଶ୍ର ବିଜୟ ଲକ୍ଷ୍ମୀ ଶରଣପୁର ପଣ୍ଡିତ ଭଗବାନ ରଥ ବିଜୟ ଲକ୍ଷ୍ମୀ ପଣ୍ଡିତ ଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର ଏବଂ ପଣ୍ଡିତ ଶ୍ରୀ କାଳୀଚରଣ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରାଯାଉଛି ସେମାନେ ସୌମ୍ୟରଞ୍ଜନ ମିଶ୍ର ତୋଲଡ଼ି ପଣ୍ଡିତ ଶ୍ରୀ ରାମକୃଷ୍ଣ ମିଶ୍ର ତୋଲଡ଼ି ଦାସିଙ୍ଗ ପଣ୍ଡିତ ରାମକୃଷ୍ଣ ଦାସ ଦାସିଙ୍ଗ ପଣ୍ଡିତ ଶରତ ଚନ୍ଦ୍ର ମିଶ୍ର ଗାୟାଗଣ୍ଡା ଶରତ ଚନ୍ଦ୍ର ମିଶ୍ର ଗାୟାଗଣ୍ଡା ପଣ୍ଡିତ କାଳୀପ୍ରସାଦ ଶତପସ୍ତି ଗାୟାଗଣ୍ଡା ମିଶ୍ର ରାଇପଲ୍ଲୀ ପଣ୍ଡିତ ପ୍ରଦୀପ କୁମାର ଷଡ଼ଙ୍ଗୀ କୋକୋଳବା ପଣ୍ଡିତ ପ୍ରଦୀପ କୁମାର ଷଡ଼ଙ୍ଗୀ କୋକୋଳବା ଗଣ୍ଡା ପଣ୍ଡିତ ଶ୍ରୀ ଅଶୋକ କୁମାର ଦାସ ମୁଜାଗଡ଼ ପଣ୍ଡିତ ଶ୍ରୀ ଅଶୋକ କୁମାର ଦାସ ମୁଜାଗଡ଼ ପଣ୍ଡିତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ବଦାଙ୍ଗୀ ପଣ୍ଡିତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ବଦାଙ୍ଗୀ ପଣ୍ଡିତ ସନ୍ତୋଷ କୁମାର ଶତପସ୍ତି ବଦାଙ୍ଗୀ ପଣ୍ଡିତ ବିବେକାନନ୍ଦ ଷଡ଼ଙ୍ଗୀ ବଦାଙ୍ଗୀ ରାଧାମୋହନ ତ୍ରିପାଠୀ ଗାୟାଗଣ୍ଡା ବୁକୁଡ଼ା ପଣ୍ଡିତ ପ୍ରଶାନ୍ତ କୁମାର ମିଶ୍ର ବୀର ଧନଞ୍ଜୟପୁର ଶାସନ ସୁରେନ୍ଦ୍ର ନନ୍ଦ ଆଦିପୁର ବୁକୁଡ଼ା ପଣ୍ଡିତ ବିକ୍ରମ କୁମାର ନନ୍ଦ କୈଳାସ ନଗର ବୁକୁଡ଼ା ପଣ୍ଡିତ ଦିଗମ୍ବର ନନ୍ଦ କୈଳାସ ନନ୍ଦ ନଗର ବୁକୁଡ଼ା ପଣ୍ଡିତ ଚନ୍ଦ୍ରଶେଖର ଦାସ ବୁକୁଡ଼ା କେଦାରନାଥ ଦାସ ବୁକୁଡ଼ା ପଣ୍ଡିତ କେଦାରନାଥ ଦାସ ପଣ୍ଡିତ କୁମାର ପତି ବେଲ ଉଠା ପଣ୍ଡିତ ବ୍ରଜେନ୍ଦ୍ରନାଥ ପତି ବେଲ ଉଠା ପଣ୍ଡିତ ନୀଳମାଧବ ପତି ବେଲ ଉଠା ପଣ୍ଡିତ ଶ୍ରୀ ରବୀନ୍ଦ୍ର ପଣ୍ଡିତ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ କାଦୁଆ ମଙ୍ଗରାଜପୁର ଶାସନ ଷଡ଼ଙ୍ଗୀ ଜଗନ୍ନାଥ ପ୍ରସାଦ ପଣ୍ଡିତ ଶ୍ରୀ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ ଜିରୁଳି ପଣ୍ଡିତ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ ଜିରୁଳି ପଣ୍ଡିତ ଶ୍ରୀ ମାଲ ମିଶ୍ର କାଦପଡ଼ା ଗାଙ୍ଗପୁର ପଣ୍ଡିତ ତ୍ରିଲୋଚନ ରଥ
ପଣ୍ଡିତ ଶିବରାମ ଦାସ କୁମୁଣ୍ଡା। ପଣ୍ଡିତ ମହେଶ୍ୱର ତ୍ରିପାଠୀ ଛାମୁଣ୍ଡା। ପଣ୍ଡିତ ନିରଞ୍ଜନ ରଥ ଛାମୁଣ୍ଡ। ପଣ୍ଡିତ ଖଲିଦାସ ମୁଜାଗଡ଼। ପଣ୍ଡିତ ଶ୍ରୀ ଖଲିଦାସ ମୁଜାଗଡ଼। ପଣ୍ଡିତ ଗଙ୍ଗାଧର ଦାସ ଗାୟାଗଣ୍ଡା। ପଣ୍ଡିତ ଗଙ୍ଗାଧର ଦାସ ଗାୟାଗଣ୍ଡା। ପଣ୍ଡିତ ସୁକାନ୍ତ କୁମାର ଦାସ ବୁକୁଡ଼ା। ପଣ୍ଡିତ ରାମକୃଷ୍ଣ ଆଚାର୍ଯ୍ୟ ବଡ଼ିଆ ଅବସ୍ଥା କୁମୁଣ୍ଡା। ପଣ୍ଡିତ ଅଶୋକ ମିଶ୍ର କୁମୁଣ୍ଡା। ପଣ୍ଡିତ ପ୍ରମୋଦ କୁମାର ଦେବତା ଜେମା ଦେବୀପୁର। ପଣ୍ଡିତ ମନୋରଞ୍ଜନ ଦେବତା ଜେମା। ପଣ୍ଡିତ ରାମକୃଷ୍ଣ ମିଶ୍ର ବିଟିପୁର। ପଣ୍ଡିତ ଭୋଳାନାଥ ରଥ ବିଟିପୁର। ପଣ୍ଡିତ ଜଗନ୍ନାଥ ମିଶ୍ର ବିଟିପୁର। Yeah।
ହରିଓ।